మరపురానిది నా తండ్రి ప్రేమ మధురమైన
उस पर अपना खून बहाया, उस पर अपना खून बहाया।
साज कायादा साज कायादा बोलो नाम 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 यीशु नाम बोलो नाम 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 यीशु नाम यीशु नाम यीशु नाम यीशु नाम बोलो नाम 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 यीशु नाम मुक्ति दिलाए यीशु नाम शांति दिलाए यीशु नाम बोलो मुक्ति दिलाए यीशु नाम शांति दिलाए यीशु नाम बोलो मुक्ति दिलाए यीशु नाम शांति दिलाए यीशु नाम बोलो मुक्ति दिलाए यीशु नाम शांति दिलाए यीशु रखवाला यीशु है रखवाला हर मुसीबत में वो काम आया मुझे हर मुसीबत में वो काम आया मुझे मरते मरते यीशु ने बचाया मुझे मरते मरते यीशु ने बचाया मुझे मरते मरते हो मरते मरते ओ मरते मरते यीशु ने बचाया मुझे रखवाला यीशु है रखवाला ओ रखवाला
ଇସ୍ରାଏଲ ସନ୍ତାନମାନଙ୍କ ଭୟରେ ଦେଶ ରୁଦ୍ଧ କରାଯାଇଅଛି। ତେବେ ଇସ୍ରାଏଲ ସନ୍ତାନମାନେ କେମିତି ପ୍ରବେଶ କରିବେ? ସଦାପ୍ରଭୁ ସେମାନଙ୍କ ସହାୟ, ତେଣୁ ସେମାନେ କିଛି ବି କରିପାରିବେ। କଣ ପରମେଶ୍ୱର ଆମ୍ଭମାନଙ୍କୁ ସେ ଭିତରକୁ ନେଇଯିବେ? ନିଶ୍ଚୟ ନିଶ୍ଚୟ। ହେଲେ ପରମେଶ୍ୱରଙ୍କ ଝିଅସୁକି ଏକଥା ଜଣାଇଅଛନ୍ତି। ଯେହୋଶୁଆ ଯାଜକମାନଙ୍କୁ କହିଛନ୍ତି, ତୁମେ ନିୟମ ସିନ୍ଧୁକୁ ଧରି ସଦାପ୍ରଭୁଙ୍କର ମହାଶବ୍ଦ କରି ଦୂରି ଧରି ଆଗେ ଆଗେ ଚାଲିବ। ଏମିତି କି ଚାଲ ଚାଲ ଆମର ବି ପାଳି ଆସିବ। ଚାଲ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋ ନାମ ହେଉଛି ଯୋଶୁଆ। ଯାଜକମାନେ ଦୂରି ଦୂରି ଆଗେ ଆଗେ ଯିବେ, ତାଙ୍କ ପଛରେ ଲୋକମାନେ ଯିବେ। ଜିରିହ ନଗର ଭ୍ରମଣ କରିବାର ପ୍ରଥମ ଦିନ ସପ୍ତାହ ସମାପ୍ତ ହେଲା। ଜିରିହ ନଗର ଭ୍ରମଣ କରିବାର ଦ୍ୱିତୀୟ ଦିନ ସମାପ୍ତ ହେଲା। ଜିରିହ ନଗର ଭ୍ରମଣ କରିବାର ତୃତୀୟ ଦିନ ସମାପ୍ତ ହେଲା। ଜିରିହ ନଗର ଭ୍ରମଣ କରିବାର ଚତୁର୍ଥ ଦିନ ସମାପ୍ତ ହେଲା। ଜିରିହ ନଗର ଭ୍ରମଣ କରିବାର ପଞ୍ଚମ ଦିନ ସମାପ୍ତ ହେଲା। ଜିରିହ ନଗର ଭ୍ରମଣ କରିବାର ଷଷ୍ଠ ଦିନ ସମାପ୍ତ ହେଲା। ଆଜି ଷଷ୍ଠ ଦିନ ପୁରା ହେଲା। ସପ୍ତମ ଦିନ ଆଜି ମଧ୍ୟ ବୁଲିବା। ଗୋଟେ ଥର ନୁହେଁ, 7 ଥର ବୁଲିବା। ମୁଁ ଯେବେ ଜୟ ଧ୍ୱନି କରିବାକୁ କହିବି, ତେବେ ତମେ ଜୟ ଧ୍ୱନି କରିବ। ଜୟ ଧ୍ୱନି କର। ସଦାପ୍ରଭୁ ଯୀଶୁ ଆମମାନଙ୍କୁ ଦେଇଦେଲେ। ସଦାପ୍ରଭୁଙ୍କର ନଗରର ସମସ୍ତ ବସ୍ତୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ବର୍ଜିତ ହେବ। କେବଳ ରାହାବ ବେଶ୍ୟା ତା ଘର ସମସ୍ତେ ଜୀବିତ ରହିବେ, କାରଣ ଆମେ ପଠାଇଥିବା 2 ଦୂତଙ୍କୁ ସେମାନେ ଲୁଚାଇ ରଖିଲେ।